मुड़ा सांगे बाई गणर चोरी चोरी लप चाली कौन मौसा ए मूलाटा कौन करिबा मौसा मुड़ा तुम गांडे बस मुड़ा मौसा खिया हम ସେଥିପାଇଁ ଏତେ ଜୋରେ ମୁଠେଇକି ଧରିଛ ପୁଅ ମତେ ଏତିକି ଟିକେ ସାହାଯ୍ୟ କରିବ ଏତିକି ଟିକେ ସାହାଯ୍ୟ କରିବି କଣଟା କହୁନ ଟିକେ କଥାଟା କଣ ନାଇଁ ନାଇଁ ତମେ ପାଣି ଛୁଇଁକି ଶପଥ କର ତମେ ତ ଜାଣିନା ମଉସା ବୁଢୁଥିଲେ କଣ ବାପା ମାନ କରେନି କୁହ ମଉସା ଯାହା କହିବେ ମଉସାଙ୍କ କଥାରେ ମୁଁ ଏକମତ ମୁଁ ପାଣି ଛୁଇଁ ଶପଥ କରୁଛି ଯେ ମଉସା ଯାହା କହିବେ ମୁଁ ତାଙ୍କ କଥାରେ ଏକମତ ମତେ ଟିକେ ଛଅଞ୍ଚେଇ ଦିଅ ହଉ ଆସ ମଉସା ତମ ହାତ ନାଇଁ ଦିଗ ପଛରେ ରହୁଛି ମତେ ଟିକେ ପାରାସିସ୍ ହେଇଯାଇଛି ବାଁ ପଟକୁ ନାଇଁ ନାଇଁ ଡାହାଣ ପଟକୁ ସାଇଡ୍ ଜରା କି ବେলা ଲାଗିଲା ଯେ ସଲା ଗାଡି ସଫା କରିବାକୁ ପଇଲା ସାଲା